ଇସଲାମ ଧର୍ମ ସାଧନ ଓ ଭୈରବ ବ୍ରାହ୍ମଣୀଙ୍କ ଶେଷ କଥା। 1866 ମସିହାର କଥା। ଦିନେ ଗୋବିନ୍ଦ ରାୟ ନାମକ ଜଣେ ସୁଫି ଧର୍ମାବଲମ୍ବୀ ନିଷ୍ଠାବାନ ମୁସଲମାନ ସାଧକ ଦକ୍ଷିଣେଶ୍ୱର କାଳୀବାଡ଼ିରେ ଆସି ଉପସ୍ଥିତ ହେଲେ। ସେହି ସ୍ଥାନଟି ତାଙ୍କୁ ଅତ୍ୟନ୍ତ ଧର୍ମାନୁକୂଳ ବୋଧ ହେଲା। ସେ ପଞ୍ଚବଟୀର ଛାୟାରେ ଆସନ ବିସ୍ତୀର୍ଣ୍ଣ କରି ସେଠାରେ କିଛି କାଳ ଅବସ୍ଥାନ କରିବାକୁ ଲାଗିଲେ। ପ୍ରେମିକ ଗୋବିନ୍ଦଙ୍କୁ ଦେଖିବା ମାତ୍ରେ ଠାକୁର ତାଙ୍କ ପ୍ରତି ଆକୃଷ୍ଟ ହୋଇ ପଡ଼ିଲେ ଏବଂ ଖୁବ୍ ଶୀଘ୍ର ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି ଇସଲାମ ଧର୍ମ ସାଧନରେ ଲାଗି ପଡ଼ିଲେ। ଇସଲାମ ଧର୍ମ ସାଧନ କଲାବେଳେ ସେ ମଥୁରାନାଥଙ୍କ ଘରେ ରହୁଥିଲେ। ମଥୁରାନାଥ ଜଣେ ମୁସଲମାନ ବାବୁର୍ଚି ଅର୍ଥାତ୍ ରାନ୍ଧୁଣିଆ ମଗାଇ ତାରି ନିର୍ଦ୍ଦେଶରେ ଜଣେ ବ୍ରାହ୍ମଣ ପାଚକଙ୍କ ଦ୍ୱାରା ମୁସଲମାନୀ ପ୍ରଣାଳୀରେ ଠାକୁରଙ୍କ ପାଇଁ ଖାଦ୍ୟଦ୍ରବ୍ୟାଦି ରନ୍ଧନ କରି ତାଙ୍କୁ ଖୁଆଉଥିଲେ। ଠାକୁରଙ୍କ ମୁହଁରୁ ଏହି କାଳର ସାଧନା ବିଷୟରେ ଶୁଣିବାକୁ ମିଳେ। ସେ କହୁଥିଲେ, ଏହି ସମୟରେ ଆଲ୍ଲାହ ମନ୍ତ୍ର ଜପ କରୁଥିଲେ ଏବଂ ହିନ୍ଦୁ ଭାବ ମନ ଭିତରୁ ସମ୍ପୂର୍ଣ୍ଣ ଲୁପ୍ତ ହୋଇଯିବା ହେତୁ ହିନ୍ଦୁ ଦେବାଦେବୀଙ୍କୁ ପ୍ରଣାମ କରିବା ଦୂରେ ଥାଉ, ଦର୍ଶନ କରିବାକୁ ମଧ୍ୟ ପ୍ରବୃତ୍ତି ହେଉନଥିଲା। ଏହି ଭାବରେ ମୁଁ ମାତ୍ର 3 ଦିନ ଥିଲେ। ଏହି 3 ଦିନର ସାଧନାରେ ଇସଲାମ ଧର୍ମ ସାଧନାର ଫଳ ସମ୍ୟକ୍ ଭାବରେ ହସ୍ତଗତ ହୋଇଥିଲା। ଏହି ଇସଲାମ ଧର୍ମ ସାଧନ କଲାବେଳେ ଠାକୁର ପ୍ରଥମେ ଜଣେ ଦୀର୍ଘ ଶ୍ମଶ୍ରୁ ବିଶିଷ୍ଟ ସୁଗମ୍ଭୀର ଜ୍ୟୋତିର୍ମୟ ପୁରୁଷଙ୍କର ଦିବ୍ୟ ଦର୍ଶନ ଲାଭ କରିଥିଲେ ଏବଂ ଠିକ୍ ପରେ ସଗୁଣ ବିରାଟ ବ୍ରହ୍ମାଙ୍କର ଉପଲବ୍ଧି ପୂର୍ବକ ତୁରୀୟ ନିର୍ଗୁଣ ବ୍ରହ୍ମରେ ତାଙ୍କର ମନ ଲୀନ ହୋଇଯାଇଥିଲା। ଠାକୁର କହୁଥିଲେ, ହିନ୍ଦୁ ଓ ମୁସଲମାନଙ୍କ ଭିତରେ ଯେପରି ଏକ ବିରାଟ ପର୍ବତ ପ୍ରମାଣ ବ୍ୟବଧାନ ରହିଅଛି। ପରସ୍ପର ଚିନ୍ତା ପ୍ରଣାଳୀ, ଧର୍ମ, ବିଶ୍ୱାସ ଓ କାର୍ଯ୍ୟକଳାପ ପରସ୍ପର ନିକଟରେ ସମ୍ପୂର୍ଣ୍ଣ ଦୁର୍ଭେଦ୍ୟ ହୋଇ ରହିଯାଇଛି। ଏହି ଅଜ୍ଞାତ ପ୍ରସୂତ ବ୍ୟବଧାନ ଯେ ଦିନେ ଅନ୍ତର୍ହିତ ହେବ ଏବଂ ଉଭୟ ପ୍ରେମରେ ପରସ୍ପରକୁ ଆଲିଙ୍ଗନ କରିବେ। ଯୁଗାବତାରେ ଠାକୁରଙ୍କର ମୁସଲମାନ ଧର୍ମ ସାଧନା ନିଶ୍ଚିତ ଭାବରେ ଏହାର ପୂର୍ବ ସୂଚନା ବୋଲି ବୁଝିବାକୁ ହେବ। ରାମକୃଷ୍ଣ ସଂଘ ଓ ଆଦର୍ଶ ଇତିହାସ ଗ୍ରନ୍ଥର 34-35 ନମ୍ବର ପୃଷ୍ଠାରେ ଉଲ୍ଲେଖ ଅଛି ଯେ, ବୈଦାନ୍ତିକ ଯେଉଁଭଳି ଜାତି ଧର୍ମ ନିର୍ବିଶେଷରେ ସମଗ୍ର ନରନାରୀଙ୍କୁ ଏକ ବ୍ରହ୍ମ ବା ଆତ୍ମସ୍ୱରୂପ ବୋଲି ଜ୍ଞାନ କରନ୍ତି, ସେପରି ଇସଲାମ ଧର୍ମୀୟଗଣ ସାମାଜିକ ଦୃଷ୍ଟିରୁ ସେମାନଙ୍କ ଧର୍ମାବଲମ୍ବୀମାନଙ୍କୁ ଭାତୃଭାବରେ ଦେଖିଥାନ୍ତି ଏବଂ ତଦନୁରୂପ ବ୍ୟବହାର କରିଥାନ୍ତି। କହିବା ବାହୁଲ୍ୟ ଯେ, ବେଦାନ୍ତର ଏହି ଆତ୍ମିକ ଐକ୍ୟ ତଥା ଅଭେଦମୂଳକ ସାମ୍ୟ, ମୈତ୍ରୀ, ସମଦର୍ଶନ ଏବଂ ଇସଲାମର ସାମାଜିକ ସାମ୍ୟ, ଭ୍ରାତୃତ୍ୱ, ସମଦର୍ଶିତା ମିଳିତ ହୋଇ ଏକ ପୂର୍ଣ୍ଣାଙ୍ଗ ଭାରତ ଗଢ଼ି ତୋଳିବେ। ସମନ୍ୱୟର ଆଚାର୍ଯ୍ୟ ଶ୍ରୀ ରାମକୃଷ୍ଣଙ୍କର ଇସଲାମ ଧର୍ମ ସାଧନାର ପୂର୍ଣ୍ଣ ସାର୍ଥକତା ଏହା ମାଧ୍ୟମରେ ସ୍ପଷ୍ଟ ସୂଚିତ ହୋଇଅଛି। ଠାକୁରଙ୍କର ଏହି ଅଦ୍ୱୈତ ଭାବ ଯେ କେତେଦୂର ପର୍ଯ୍ୟନ୍ତ ଅନ୍ତରର ବିଷୟ ଥିଲା, ତାହା ତଳେ ଲିଖିତ ଘଟଣାରୁ ବେଶ୍ ବୁଝିହେବ। ଥରେ ଠାକୁର କାଳୀବାଡ଼ିର ବିସ୍ତୀର୍ଣ୍ଣ ଗଙ୍ଗାଘାଟର ଚାନ୍ଦିନୀ ଉପରେ ଠିଆ ହୋଇ ଭାବାବେଶରେ ଗଙ୍ଗା ଦର୍ଶନ କରୁଥିଲେ। ସେତେବେଳେ ଘାଟରେ 2ଟି ନୌକା ଲାଗିଥିଲା ଏବଂ 2ଟି ନୌକାର ମାଝିଙ୍କ ଭିତରେ କୌଣସି କାରଣରୁ କଳହ ଲାଗିଥିଲା। ଏହି କଳି କ୍ରମଶଃ ଏତେ ବଢ଼ିଗଲା ଯେ ତାଙ୍କ ଭିତରୁ ସବଳ ମାଝି ଜଣକ ଦୁର୍ବଳ ମାଝି ପିଠିରେ ଭୀଷଣ ଜୋରରେ ପ୍ରହାର କଲା। ଠାକୁର ଏହା ଦେଖିବା ମାତ୍ରେ ଚିତ୍କାର କରି କାନ୍ଦି ଉଠିଲେ। ତାଙ୍କର ଏହି କାତର କ୍ରନ୍ଦନ ଶୁଣି କାଳୀବାଡ଼ିରୁ ହୃଦୟ ଦୌଡ଼ି ଆସିଲେ ଏବଂ ଦେଖିଲେ ଯେ ଠାକୁରଙ୍କର ପିଠି ଫୁଲି ଯାଇଛି ଏବଂ ପଞ୍ଚ ଆଙ୍ଗୁଠି ନାଲି ଦାଗ ପଡ଼ିଛି। ଏହା ଦେଖିବା ମାତ୍ରେ କ୍ରୁଦ୍ଧ କଣ୍ଠରେ କହିଲେ, ମାମୁଁ, କିଏ ତୁମକୁ ଏମିତି ମାରିଛି? ଶୀଘ୍ର କୁହ, ମୁଁ ତାକୁ ଉଚିତ ଶିକ୍ଷା ଦେବି। ହୃଦୟର ରୁଦ୍ର ମୂର୍ତ୍ତି ଦେଖି ନାଉରିଆମାନେ ନୌକା ଧରି ଗଙ୍ଗା ମଝିକୁ ପଳାଇ ଗଲେ। ଠାକୁରଙ୍କ ମୁହଁରୁ ସବୁ କଥା ଶୁଣି ହୃଦୟ ଅବାକ୍ ହୋଇ ଠିଆ ହୋଇ ରହିଲେ। ଯେଉଁ ମାଝିଟିର ପିଠିରେ ମାଡ଼ ବସିଥିଲା, ତାର ଆଘାତ ଡଙ୍ଗାଠାରୁ ବହୁ ଦୂରରେ ଠିଆ ହୋଇଥିବା ଠାକୁରଙ୍କ ପିଠିରେ ଏପରି ଲାଗିଛି ଯେ ପିଠିରେ ତାର ନିଦାରୁଣ ଚିହ୍ନ ପଡ଼ିଯାଇଛି। ସମଗ୍ର ପୃଥିବୀ ସହିତ ଏକୀଭୂତ ଆତ୍ମା, ଏ ପରମ କାରୁଣିକ ଅଥଚ ଅଶିକ୍ଷିତ ପାଗଳ ଠାକୁରଙ୍କ ମୁହଁରୁ ଏ କଥା ଶୁଣିଲେ କେହି କ'ଣ ଏ ବୈଜ୍ଞାନିକ ଯୁଗରେ ସତକୁ ସତ ଏହା ବିଶ୍ୱାସ କରିପାରିବ? କିଛିଦିନ ପରେ ଆସିଗଲା ବର୍ଷା ଋତୁ। ଗଙ୍ଗା ନଦୀର ସ୍ୱଚ୍ଛ ଜଳ ପଙ୍କିଳ ହୋଇ ଉଠିଲା। ଏହି ସମୟରେ ଠାକୁରଙ୍କ ପେଟରେ ପୀଡ଼ା ବଢ଼ିଯାଏ। ଏଥର ମଧ୍ୟ ତାହା ହିଁ ଆଶଙ୍କା କରି ମଥୁରାବାବୁ ପ୍ରଭୃତି ସମସ୍ତେ ସ୍ଥିର କଲେ ଯେ ଅଳ୍ପ କେତୋଟି ମାସ ଠାକୁର ନିଜ ଜନ୍ମଭୂମି କାମରପୁକୁରରେ ଅତିବାହିତ କଲେ ଭଲ ହେବ। ତାହା ହିଁ ହେଲା। 1867 ମସିହା ମେ ମାସର ଏକ ଶୁଭ ମୁହୂର୍ତ୍ତରେ ଠାକୁର ଜନ୍ମଭୂମି ଉଦ୍ଦେଶ୍ୟରେ କାଳୀବାଡ଼ି ଛାଡ଼ି ବାହାରି ଗଲେ। ତାଙ୍କ ସହିତ ଭଣଜା ହୃଦୟ ଓ ଭୈରବୀ ବ୍ରାହ୍ମଣୀ ମଧ୍ୟ ଗଲେ। ତାଙ୍କର ବୃଦ୍ଧା ଜନନୀ କିନ୍ତୁ ସେହି ଦକ୍ଷିଣେଶ୍ୱରରେ ହିଁ ରହିଲେ। ଏହା ପୂର୍ବରୁ ପ୍ରାୟ 8 ବର୍ଷ କାଳ ଠାକୁର କାମରପୁକୁର ଆସିନଥିଲେ। ଏତେଦିନ ପରେ ତାଙ୍କୁ ପାଇ ଏହି ଦରିଦ୍ର ସଂସାରରେ ବର୍ତ୍ତମାନ ଆନନ୍ଦର ହାଟ ଲାଗିଗଲା। ଏହି ଆନନ୍ଦକୁ ପରିପୂର୍ଣ୍ଣ କରିବା ପାଇଁ ଘରର ସ୍ତ୍ରୀଲୋକମାନଙ୍କର ପରାମର୍ଶରେ ନବବଧୂକୁ ଆଣିବା ଲାଗି ଜୟରାମବାଟୀ ଗ୍ରାମକୁ ଲୋକ ପଠାଗଲା। ବିବାହ ପରେ ନବବଧୂର ଭାଗ୍ୟରେ ଥରେ ମାତ୍ର ସ୍ୱାମୀଙ୍କ ଦର୍ଶନର ସୌଭାଗ୍ୟ ଘଟିଥିଲା। ଯେତେବେଳେ ମା ଶାରଦାମଣିଙ୍କୁ ମାତ୍ର 7 ବର୍ଷ ଏବଂ କୁଳର ପ୍ରଥା ଅନୁସାରେ ସ୍ୱାମୀ ହିସାବରେ ଠାକୁରଙ୍କ ଶ୍ୱଶୁର ଘରକୁ ଦିନକ ପାଇଁ ଜ୍ୱାଇଁ
ଜ୍ୱାଇଁ ଡାକରାରେ ଯିବାକୁ ପଡ଼ିଥିଲା। ସେହି ଘଟଣା ପ୍ରାୟ 6 ବର୍ଷ ପରେ ମାଆଙ୍କୁ ଯେତେବେଳେ 13 ବର୍ଷ ବୟସ, ସେତେବେଳେ ସେ କାମରପୁକୁରକୁ ପୁଆଣି ହୋଇ ଆସିଥିଲେ। କିନ୍ତୁ ସେତେବେଳେ ଠାକୁର ଓ ତାଙ୍କର ଜନନୀ ଦକ୍ଷିଣେଶ୍ୱରରେ ଥିଲେ। ଫଳରେ ଶାରଦାମଣିଙ୍କ ଭାଗ୍ୟରେ ସେମାନଙ୍କୁ ଦେଖିବାର ସୁଯୋଗ ଘଟିନଥିଲା। ଏହାର ପ୍ରାୟ 6 ମାସ ପରେ ପୁନରାୟ ଶାଶୁ ଶ୍ୱଶୁର ଘରକୁ ଆସି 1.5 ମାସ କାଳ ରହିଲେ ମଧ୍ୟ ପୂର୍ବୋକ୍ତ କାରଣରୁ ସେ ସେମାନଙ୍କୁ ଦେଖିପାରିନଥିଲେ। ବର୍ତ୍ତମାନ ଶାରଦାମଣି 14 ବର୍ଷରେ ପଦାର୍ପଣ କଲେଣି। ଗୋଟିଏ ଦିଗରୁ କହିବାକୁ ଗଲେ ବିବାହ ପରେ ହିଁ ଏହା ତାଙ୍କର ପ୍ରଥମ ସ୍ୱାମୀ ଦର୍ଶନ। କାମରପୁକୁରରେ ଠାକୁର ଏଥର 6-7 ମାସ କାଳ ଥିଲେ। ଧର୍ମଦାସ ଲାହାଙ୍କର ସରଳ ହୃଦୟ ଭକ୍ତିମତୀ ବିଧବା କନ୍ୟା ପ୍ରସନ୍ନ, ଠାକୁରଙ୍କର ବାଲ୍ୟସଖା ଗୟା ବିଷ୍ଣୁ ଲାହା, ସରଳ ବିଶ୍ୱାସୀ ଶ୍ରୀନିବାସ ଶଙ୍ଖାରୀ, ପାଇନ ପରିବାରର ଭକ୍ତିପରାୟଣ ନାରୀବୃନ୍ଦ, ଠାକୁରଙ୍କର ଭିକ୍ଷାମାତା କମାରୁଣୀ ଧନୀ ପ୍ରଭୃତି ପ୍ରାୟ ସବୁବେଳେ ତାଙ୍କ ନିକଟରେ ଉପସ୍ଥିତ ରହୁଥିଲେ। ଯେଉଁମାନେ ବିଷୟ ବା ଗୃହକର୍ମ ଜଞ୍ଜାଳରେ ରହି ସବୁବେଳେ ଆସିପାରୁନଥିଲେ, ସେମାନେ ସକାଳେ ସନ୍ଧ୍ୟାବେଳେ ବା ମଧ୍ୟାହ୍ନ ସମୟରେ ଅବସର ପାଇଲେ ଆସି ପହଞ୍ଚି ଯାଉଥିଲେ ଏବଂ ଠାକୁର ସେମାନଙ୍କ ସଙ୍ଗେ ହାସ୍ୟ କୌତୁକ ପରିହାସ ଛଳରେ ଈଶ୍ୱରଙ୍କ କଥାର ଅବତାରଣା କରି ସେମାନଙ୍କ ଭିତରେ ଭଗବତ ଭାବ ସଞ୍ଚାର କରିଦେଉଥିଲେ। ଠାକୁର ଏଥର କାମରପୁକୁରକୁ ଆସି ଏକ ସୁମୁହୂର୍ତ୍ତ କର୍ତ୍ତବ୍ୟ ପାଳନରେ ଯତ୍ନପରାୟଣ ହୋଇଥିଲେ। ନିଜ ପତ୍ନୀ ତାଙ୍କ ପାଖକୁ ଆସନ୍ତୁ ବା ନ ଆସନ୍ତୁ ଏ ସମ୍ବନ୍ଧରେ ଉଦାସୀନ ଥିଲେ ସୁଦ୍ଧା ଯେତେବେଳେ ସେ ତାଙ୍କର ସେବା କରିବା ଲାଗି କାମରପୁକୁରରେ ଆସି ଉପସ୍ଥିତ ହେଲେ, ଠାକୁର ସେତେବେଳେ ତାଙ୍କୁ ଶିକ୍ଷା ଦୀକ୍ଷାଦି ପ୍ରଦାନ କରି ତାଙ୍କର କଲ୍ୟାଣ ସାଧନରେ ତତ୍ପର ହୋଇ ଉଠିଲେ। ଠାକୁରଙ୍କୁ ବିବାହିତ ଜାଣି ଶ୍ରୀମଚ୍ଚାର୍ଯ୍ୟ ତୋତାପୁରୀ ତାଙ୍କୁ ଥରେ କହିଥିଲେ, ସ୍ତ୍ରୀ ନିକଟରେ ଥିଲେ ମଧ୍ୟ ଯାହାର ତ୍ୟାଗ ବୈରାଗ୍ୟ ବିବେକ ବିଜ୍ଞାନ ଶୋଭତ ଭାବେ ରକ୍ଷୁନଥାଏ, ସେ ବ୍ୟକ୍ତି ହିଁ ଯଥାର୍ଥରେ ବ୍ରହ୍ମ ଭାବରେ ପ୍ରତିଷ୍ଠିତ ହୋଇଥାନ୍ତି। ସ୍ତ୍ରୀ ଓ ପୁରୁଷ ଉଭୟଙ୍କୁ ଯେ ସମଭାବରେ ସର୍ବଦା ଆତ୍ମା ବୋଲି ଦେଖିପାରେ ଓ ତଦନୁପାୟ ବ୍ୟବହାର କରିପାରେ, ତାହାର ହିଁ ଯଥାର୍ଥ ବ୍ରହ୍ମଜ୍ଞାନ ଲାଭ ହୋଇଥାଏ। ତୋତାପୁରୀଙ୍କର ଏହି କଥା ଠାକୁରଙ୍କର ଶରଣପତ୍ରରେ ଜଡ଼ିତ ହୋଇ ବହୁକାଳ ବ୍ୟାପୀ ସାଧନାଲବ୍ଧ ନିଜ ବିଜ୍ଞାନର ପରୀକ୍ଷାରେ ଏବଂ ନିଜ ପତ୍ନୀଙ୍କର କଲ୍ୟାଣ ସାଧନରେ ତାଙ୍କୁ ନିଯୁକ୍ତ କରି ରଖିଲା। କିନ୍ତୁ ଭୈରବୀ ବ୍ରାହ୍ମଣୀ ବର୍ତ୍ତମାନ ଠାକୁରଙ୍କର ଏହି ପତ୍ନୀଙ୍କ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟପରାୟଣତାର ସୂକ୍ଷ୍ମ ମର୍ମଟି ବୁଝିପାରିଲେ ନାହିଁ। ବରଂ ତାଙ୍କର ସନ୍ଦେହ ହେଲା ଯେ ଠାକୁରଙ୍କର ଏହି ପତ୍ନୀପରାୟଣତା ଯୋଗୁଁ ତାଙ୍କର ବ୍ରହ୍ମଚର୍ଯ୍ୟର ହାନି ଘଟିବ। ସ୍ତ୍ରୀଙ୍କ ସହିତ ନ ମିଶିବା ପାଇଁ ସେ ଠାକୁରଙ୍କୁ ଉପଦେଶ ଦେଲେ, ମାତ୍ର ଠାକୁର ସେ ଉପଦେଶ ରକ୍ଷା କରିପାରିଲେ ନାହିଁ। ବ୍ରାହ୍ମଣୀ ଠାକୁରଙ୍କ ପ୍ରତି କ୍ରମଶଃ ଅଭିମାନୀ ହୋଇ ପଡ଼ିଲେ ଓ ଏହି ଅଭିମାନ ଅହଙ୍କାରରେ ପରିଣତ ହେଲା। କ୍ରମେ ଠାକୁରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ମଧ୍ୟ କମି ଆସିଲା। ଏହା ଫଳରେ ସାମାନ୍ୟ କାରଣରୁ ଓ ସମୟ ସମୟରେ ବିନା କାରଣରେ ମଧ୍ୟ ସେ ବିରକ୍ତ ହେବାକୁ ଲାଗିଲେ ଓ ଘରର ସ୍ତ୍ରୀ ଲୋକମାନଙ୍କ ଉପରେ ଅସନ୍ତୁଷ୍ଟ ହୋଇ ସେମାନଙ୍କୁ ତିରସ୍କାର କରିବାକୁ ଲାଗିଲେ। ଠାକୁର କିନ୍ତୁ ଭୈରବୀଙ୍କର ଏଭଳି ଅନ୍ୟାୟ ଅବିଚାରିତ ଆଚରଣ ଦେଖି ତିଳେ ମାତ୍ର କ୍ଷୁଣ୍ଣ ହେଉନଥିଲେ କିମ୍ବା ତାଙ୍କ ପ୍ରତି ଠାକୁରଙ୍କର ପୂର୍ବ ସଦା ତିଳାଦା ମଧ୍ୟ କମି ନଥିଲା। ତାଙ୍କ ନିର୍ଦ୍ଦେଶରେ ଶାରଦା ଦେବୀ ଭୈରବୀଙ୍କୁ ସର୍ବଦା ଶାଶୁତୁଲ୍ୟ ଭକ୍ତି ଓ ସେବା କରୁଥିଲେ। ତାଙ୍କର କେଉଁ କଥା ବା କାର୍ଯ୍ୟରେ କେବେ ହେଲେ ସାମାନ୍ୟତମ ପ୍ରତିବାଦ ସୁଦ୍ଧା କରୁନଥିଲେ। ଜଣେ ବୁଦ୍ଧିମାନ ବ୍ୟକ୍ତି ହେଉ ପଛେ ଅଭିମାନ ଅହଙ୍କାର ବୃଦ୍ଧି ପାଇଲେ ମନୁଷ୍ୟର ମତିଭ୍ରମ ହୋଇଥାଏ। ଅହଙ୍କାରର ବଶବର୍ତ୍ତୀ ହୋଇ ବ୍ରାହ୍ମଣୀ ଏ ସମୟରେ ଦିନେ ବିଷମ ଅନର୍ଥ ଘଟାଇ ବସିଲେ। ଶ୍ରୀନିବାସ ଶଙ୍ଖାରୀ କଥା ଆଗରୁ କୁହାଯାଇଛି। ଉଚ୍ଚ ଜାତିରେ ଜନ୍ମଗ୍ରହଣ କରିନଥିଲେ ସୁଦ୍ଧା ଶ୍ରୀନିବାସ ଭଗବତ ଭକ୍ତିରେ ଅନେକ ବ୍ରାହ୍ମଣଙ୍କ ଅପେକ୍ଷା ମଧ୍ୟ ଉନ୍ନତ ଥିଲେ। ଦିନେ ସେ ରଘୁବୀରଙ୍କ ପ୍ରସାଦ ପାଇବା ଲାଗି ଠାକୁରଙ୍କ ପାଖକୁ ଆସିଲେ। ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ନାନା ଭକ୍ତି ପ୍ରସଙ୍ଗ ଚାଲିଲା। ତାପରେ ସେ ରଘୁବୀରଙ୍କ ଭୋଗରାଗ ସମ୍ପୂର୍ଣ୍ଣ ହେବାରୁ ଶ୍ରୀନିବାସ ପ୍ରସାଦ ସେବା କରିବାକୁ ବସିଲେ। ଭୋଜନ ସାରିବାର ପ୍ରଚଳିତ ପ୍ରଥା ଅନୁସାରେ ସେ ଆପଣାର ଉଚ୍ଛିଷ୍ଟ ପରିଷ୍କାର କରିବାକୁ ଉଦ୍ୟତ ହେଲେ। କିନ୍ତୁ ବ୍ରାହ୍ମଣୀ ତାଙ୍କୁ ନିଷେଧ କରି କହିଲେ, ତୁମେ ଆପଣା ଉଚ୍ଛିଷ୍ଟ ଉଠାଅ ନାହିଁ, ଆମେ ଉଠାଇବୁ। ଶ୍ରୀନିବାସ ସେ କଥା ମାନି ମୁହଁ ହାତ ଧୋଇ ନିଜ ଘରକୁ ଗଲେ। କିନ୍ତୁ ଏ ଘଟଣାରେ ଗାଁର ଅନ୍ୟ ବ୍ରାହ୍ମଣ ଘରର ଝିଅ ବୋହୂମାନେ ବିଚଳିତ ହୋଇ ଭୈରବୀ ବ୍ରାହ୍ମଣୀଙ୍କ ଉପରେ ବିରକ୍ତ ହୋଇ କହିଲେ, ତୁମେ ବ୍ରାହ୍ମଣୀ ହୋଇ ଏହା କରିବା ଅନୁଚିତ ହେଲା। ହୃଦୟ ମଧ୍ୟ ଭୈରବୀଙ୍କୁ ଏହା ନ କରିବା ଲାଗି କହିଥିଲେ, ମାତ୍ର ଭୈରବୀ କାହା କଥା ଶୁଣି ନଥିଲେ। ଏଥିରେ ହୃଦୟ ବ୍ରାହ୍ମଣୀଙ୍କ ମଧ୍ୟରେ ତୁମୁଳ ଝଗଡ଼ା ହେଲା। ଅନ୍ୟମାନେ ବହୁ ଚେଷ୍ଟା କରି ଦୁହିଁଙ୍କ ଭିତରେ ମଧ୍ୟସ୍ଥତା କରି ସେଦିନର କଳହ ଉପଶମ କରାଇଲେ। ଅଭିମାନିନୀ ବ୍ରାହ୍ମଣୀଙ୍କର ଅହଙ୍କାରକୁ ଏହା ଖୁବ୍ ବାଧିଲା। କିଛି ଦିନ ପରେ ଅବଶ୍ୟ ତାଙ୍କ କ୍ରୋଧ କମି ଆସିଲା ଓ ସେ ସ୍ଥିର ଚିତ୍ତରେ ନିଜର ଭ୍ରମ ବୁଝିପାରିଲେ ଓ ଭାବିଲେ ଯେ ଏଠାରେ ବେଶୀ ଦିନ ରହି ଏପରି ମତିଭ୍ରମ ହୋଇଛି, ଅତଃପର ଆଉ ଏଠାରେ ଅଧିକ ସମୟ ତାଙ୍କ ପକ୍ଷେ ରହିବା ଅନୁଚିତ। ଏହା ଭାବି ଅଳ୍ପ କିଛି ଦିନ ପରେ ସେ ଭକ୍ତି ସହକାରେ କେତୋଟି ଫୁଲହାର ନିଜ ହାତରେ ଗୁନ୍ଥି ଚନ୍ଦନ ସହଯୋଗରେ ଠାକୁରଙ୍କ ପାଖକୁ ଆସିଲେ ଏବଂ ଗୌରାଙ୍ଗ ଜ୍ଞାନରେ ତାଙ୍କୁ ମାଲ୍ୟ ଚନ୍ଦନ ଧରି ଭୂଷିତ କରି ସର୍ବାନ୍ତଃକରଣରେ କ୍ଷମା ପ୍ରାର୍ଥନା କଲେ। ତାପରେ ସଂଯତ ମନରେ ଈଶ୍ୱରଙ୍କ ନିକଟରେ ମନପ୍ରାଣ ଅର୍ପଣ କରି କାମରପୁକୁର ପରିତ୍ୟାଗ କରି କାଶୀଧାମ ଅଭିମୁଖେ ଯାତ୍ରା କଲେ। ଏହିପରି ପ୍ରାୟ 7 ମାସ କାଳ କାମରପୁକୁର ଅତିବାହିତ କରି 1867 ମସିହା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଠାକୁର ପୁନର୍ବାର ଦକ୍ଷିଣେଶ୍ୱରକୁ ଫେରି ଆସିଲେ। ତୀର୍ଥ ପର୍ଯ୍ୟଟନ ଏବଂ ହୃଦୟ ମଥୁରା ବାବାଙ୍କ ଇତିକଥା। ଇତିମଧ୍ୟରେ ଦିନେ ମଥୁରାନାଥ ବିଶ୍ୱାସ
ଇତିମଧ୍ୟରେ ଦିନେ ମଥୁରାନନ୍ଦ ବିଶ୍ୱାସ ଭାରତର ଉତ୍ତର ପଶ୍ଚିମାଞ୍ଚଳର ପୁଣ୍ୟତୀର୍ଥଗୁଡ଼ିକ ସସ୍ତ୍ରୀକ ଦର୍ଶନ କରିବା ଲାଗି ଅଭିଳାଷ ପ୍ରକାଶ କଲେ ଏବଂ ଠାକୁରଙ୍କୁ ତାଙ୍କର ସତୀର୍ଥ ହେବାକୁ ଅନୁରୋଧ କଲେ। ଠାକୁର ଏହି ପ୍ରସ୍ତାବରେ ରାଜି ହେଲେ ଏବଂ ଭଣଜା ହୃଦୟଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ସ୍ଥିର କଲେ। 1868 ମସିହା ଜାନୁଆରୀ 17 ତାରିଖ ଦିନ ଶୁଭଦିନ ଅନୁକୂଳ ଦେଖି ସେମାନେ ସମସ୍ତେ ଯାତ୍ରା ଆରମ୍ଭ କଲେ। ପ୍ରଥମେ ଦେଓଘରେ ପହଞ୍ଚି ସେମାନେ ଶ୍ରୀ ବୈଦ୍ୟନାଥଙ୍କ ଦର୍ଶନ ଓ ପୂଜାଦି ପାଇଁ ସେଠାରେ କିଛି ଦିନ ଅବସ୍ଥାନ କଲେ। ଏହି ସ୍ଥାନରେ ଗୋଟିଏ ଦରିଦ୍ର ପଲ୍ଲୀ ଗ୍ରାମ ଥିଲା। ସେହି ଗ୍ରାମରେ ଦୀନ ଦରିଦ୍ର ଅଧିବାସୀଙ୍କ ଦୁର୍ଦ୍ଦଶା ଦେଖି ଠାକୁରଙ୍କ ହୃଦୟ କରୁଣାରେ ବିଗଳିତ ହୋଇଗଲା। ସେ ମଥୁରାବାବୁଙ୍କୁ ଅନୁରୋଧ କରି ସେମାନଙ୍କ ପାଇଁ ଗୋଟିଏ ଦିନର ଭୋଜନ ଓ ପ୍ରତ୍ୟେକଙ୍କୁ ଖଣ୍ଡିଏ ଲେଖାଏଁ ବସ୍ତ୍ର ପ୍ରଦାନ କଲେ। ତାପରେ ବୈଦ୍ୟନାଥରୁ ମଥୁରାବାବୁ ଠାକୁରଙ୍କ ଦିବ୍ୟ କରୁଣାରେ ସିଧା ଯାଇ କାଶୀଧାମରେ ଉପସ୍ଥିତ ହେଲେ ଏବଂ କେଦାର ଘାଟ ଉପରେ ପାଖାପାଖି 2ଟି ଘର ଭଡ଼ା ନେଇ ରହିଲେ। ନୌକା ଯୋଗେ ବାରାଣସୀରେ ପ୍ରବେଶ କରିବା ସମୟରେ ଠାକୁର ଭାବଦୃଷ୍ଟିରେ ଦେଖିଲେ ଯେ ଶିବପୁରୀ ପ୍ରକୃତରେ ସୁବର୍ଣ୍ଣ ନିର୍ମିତ। ବାସ୍ତବିକ ଏଠାରେ ମାଟି ପଥର ନାହିଁ। ଯୁଗ ଯୁଗାନ୍ତର ଧରି ସାଧୁ ଭକ୍ତମାନଙ୍କର ପୁଣ୍ୟଜଳ ହୃଦୟର ଅମୂଲ୍ୟ ଭାବରେ ସେଠାରେ ସ୍ତରେ ସ୍ତରେ ପୁଞ୍ଜୀଭୂତ ଓ ଘନୀଭୂତ ହୋଇ ଏହି ଧାମକୁ ଶିବମୟ କରି ଗଢ଼ି ତୋଳିଛି। ସେହି ଜ୍ୟୋତିର୍ମୟ ଭାବଘନ ମୂର୍ତ୍ତି ହିଁ ଏହାର ନିତ୍ୟ ସ୍ୱରୂପ ଏବଂ ବାହାରର ଏହି ପ୍ରାକୃତିକ ସ୍ଥାନଟି ତାହାର ଛାୟା ମାତ୍ର। କାଶୀରେ ଠାକୁରଙ୍କର ଆଉ ଗୋଟିଏ ବିଶେଷ ଦର୍ଶନ ହୋଇଥିଲା। ଦିନେ ମଥୁରାବାବୁ ଠାକୁରଙ୍କୁ ସାଙ୍ଗରେ ଧରି ବାରାଣସୀର ମଣିକର୍ଣ୍ଣିକାଦି ପଞ୍ଚତୀର୍ଥ ଦର୍ଶନ କରିସାରି ଗଙ୍ଗା ବକ୍ଷରେ ନୌକା ଯୋଗି ଯାଉଥିଲେ। ମଣିକର୍ଣ୍ଣିକା ଘାଟରେ କାଶୀର ପ୍ରଧାନ ଶ୍ମଶାନ ଭୂମି। ନୌକା ଯେତେବେଳେ ମଣିକର୍ଣ୍ଣିକା ପାଖରେ ଆସି ପହଞ୍ଚିଲା ସେତେବେଳେ ଭାବମୟୀ ଠାକୁର ସେହି ଦିଗକୁ ଚାହିଁ ହଠାତ୍ ଆନନ୍ଦରେ ଉତ୍ଫୁଲ୍ଲ ଓ ରୋମାଞ୍ଚିତ ହୋଇ ଉଠିଲେ ଓ ଦୌଡ଼ି ଆସି ନୌକାର ଧାରରେ ଠିଆ ହୋଇ ସମାଧିସ୍ଥ ହେଲେ। କିଛି ସମୟ ପରେ ଠାକୁରଙ୍କର ସେହି ଦିବ୍ୟ ଭାବରେ ବିରାମ ହେଲା ଓ ତାଙ୍କର ସେହି ଅଦ୍ଭୁତ ଦିବ୍ୟ ଦର୍ଶନ କଥା ସେ ମଥୁରାବାବୁଙ୍କ ଆଗରେ ପ୍ରକାଶ କଲେ। ସେ ମଥୁରାବାବୁ ପ୍ରଭୃତିଙ୍କ ଆଗରେ ପ୍ରକାଶ କଲେ। ସେ କହିଲେ, କ'ଣ ଦେଖିଲି ଜାଣ? ଦେଖିଲି ପିଙ୍ଗଳବର୍ଣ୍ଣ ଜଟାଧାରୀ ଦୀର୍ଘକାୟ ଜଣେ ଶ୍ୱେତବର୍ଣ୍ଣ ପୁରୁଷ ଗମ୍ଭୀର ପଦବିକ୍ଷେପରେ ଶ୍ମଶାନର ପ୍ରତ୍ୟେକ ଚିତା ପାଖକୁ ଆସୁଛନ୍ତି ଏବଂ ପ୍ରତ୍ୟେକ ଦେହକୁ ସଯତ୍ନେ ଉତ୍ତୋଳନ କରି ତାହାର କର୍ଣ୍ଣରେ ତାରକା ମନ୍ତ୍ର ପ୍ରଦାନ କରୁଛନ୍ତି। ସର୍ବଶକ୍ତିମୟୀ ସେ ଜଗଦମ୍ବା ମଧ୍ୟ ସ୍ୱୟଂ ମହାକାଳୀ ରୂପରେ ସେହି ଚିତା ଉପରେ ଜୀବର ଅପର ପାର୍ଶ୍ୱରେ ବସି ତାର ସ୍ଥୂଳ ସୂକ୍ଷ୍ମ କାରଣ ପ୍ରଭୃତି ସମସ୍ତ ପ୍ରକାର ସଂସ୍କାର ବନ୍ଧନ ଖୋଲି ଦେଉଛନ୍ତି ଏବଂ ନିର୍ବାଣର ଦ୍ୱାର ଉନ୍ମୁକ୍ତ କରି ନିଜ ହସ୍ତରେ ତାକୁ ଅଖଣ୍ଡର ଘରକୁ ପ୍ରେରଣ କରୁଛନ୍ତି। ଏହି ରୂପେ ବହୁ କଳ୍ପର ଯୋଗ ତପସ୍ୟାରେ ଯେଉଁ ଅଦ୍ୟତନ ଭାବର ଭୂମାନନ୍ଦ ଜୀବ ପାଖରେ ଆସି ପହଞ୍ଚେ, ତାହା ହିଁ ଶ୍ରୀ ବିଶ୍ୱନାଥ ତାକୁ ସତ୍ୟ ପ୍ରଦାନ କରି କୃତାର୍ଥ କରୁଛନ୍ତି। ଏଠାରେ ଥିଲାବେଳେ ଠାକୁର ପ୍ରତିଦିନ ପାଲିଙ୍କିରେ ବସି ଶ୍ରୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ହୃଦୟ ମଧ୍ୟ ତାଙ୍କ ସାଙ୍ଗରେ ଯାଉଥିଲେ। ଯିବା ପଥରେ ହିଁ ବେଳେବେଳେ ଠାକୁର ଭାବାବିଷ୍ଟ ହୋଇ ପଡ଼ୁଥିଲେ। ସୁତରାଂ ଦେବଦର୍ଶନ ଗଲାବେଳର କଥା ସହଜରେ ଅନୁମେୟ। ଏପରି ଭାବରେ ସମସ୍ତ ଦେବଦର୍ଶନରେ ତାଙ୍କର ଭାବାବେଶ ହେଉଥିଲେ ମଧ୍ୟ ଶ୍ରୀ କେଦାରନାଥଙ୍କ ମନ୍ଦିରରେ ତାଙ୍କର ବିଶେଷ ଭାବାବେଶ ହେଉଥିଲା। କାଶୀରେ ରହୁଥିଲା ବେଳେ ସେଠାରେ ଖ୍ୟାତନାମା ସାଧୁମାନଙ୍କ ସହିତ ଠାକୁର ଦେଖା କରୁଥିଲେ। ତୈଲଙ୍ଗ ସ୍ୱାମୀଜୀଙ୍କୁ ଦେଖି ତାଙ୍କର ବିଶେଷ ଶ୍ରଦ୍ଧା ଜାତ ହୋଇଥିଲା। ଠାକୁରଙ୍କ ନିଜ ମୁହଁରୁ ଶୁଣାଯାଇଛି, ଦେଖିଲି ଯେ ସ୍ୱୟଂ ବିଶ୍ୱନାଥ ତାଙ୍କ ଶରୀରକୁ ଆଶ୍ରୟ କରି ସାକ୍ଷାତ ପ୍ରକାଶିତ ହୋଇଛନ୍ତି। ସେ ସ୍ୱଦେହରେ ରହିବାରୁ କାଶୀ ଉଜ୍ଜ୍ୱଳ ହୋଇ ରହିଛି। ତାଙ୍କର ଉଚ୍ଚ ଜ୍ଞାନର ଅବସ୍ଥା ଇଙ୍ଗିତରେ ଦିନେ ତାଙ୍କୁ ପଚାରିଲି, ଈଶ୍ୱର ଏକ ନା ଅନେକ? ସେ ମଧ୍ୟ ଇଙ୍ଗିତ କରି ବୁଝାଇ ଦେଲେ। ସମାଧିସ୍ଥ ହୋଇ ଦେଖିଲେ ଏକ। ତାହା ନହେଲେ ଯେତେବେଳେ ଯାଏ ମୁଁ ତୁମେ ଜୀବଜଗତ ଇତ୍ୟାଦି ନାନା ଜ୍ଞାନ ରହିଛି, ସେତେବେଳେ ସେ ଅନେକ। ତାଙ୍କୁ ଦେଖାଇ ହୃଦୟ କହିଥିଲି, ଏହା ହିଁ ଠିକ୍ ପରମହଂସ ଅବସ୍ଥା। କାଶୀରେ 5-7 ଦିନ ରହିବା ପରେ ଠାକୁର ମଥୁରାବାବୁଙ୍କ ସହିତ ପ୍ରୟାଗ ଗଲେ। ସେଠାରେ ପୁଣ୍ୟ ସଙ୍ଗମର ସ୍ନାନ ଓ ରାତ୍ରି ନିବାସ ମଧ୍ୟ କଲେ। ପ୍ରୟାଗରୁ ପୁନଶ୍ଚ କାଶୀ ପ୍ରତ୍ୟାବର୍ତ୍ତନ କରି ସେଠାରେ 15 ଦିନ ରହିଲେ। ତାପରେ ସେ ବୃନ୍ଦାବନ ଦର୍ଶନ ଲାଗି ଯାତ୍ରା କଲେ। ଇସଲାମ ଧର୍ମ ସାଧନ ଓ ଭୈରବ ବ୍ରାହ୍ମଣୀଙ୍କ ଶେଷ କଥା। 1866 ମସିହାର କଥା। ଦିନେ ଗୋବିନ୍ଦ ରାୟ ନାମକ ଜଣେ ସୁଫି ଧର୍ମାବଲମ୍ବୀ ନିଷ୍ଠାବାନ ମୁସଲମାନ ସାଧକ ଦକ୍ଷିଣେଶ୍ୱର କାଳୀବାଡ଼ିରେ ଆସି ଉପସ୍ଥିତ ହେଲେ। ସେହି ସ୍ଥାନଟି ତାଙ୍କୁ ଅତ୍ୟନ୍ତ ଧର୍ମାନୁକୂଳ ବୋଧ ହେଲା। ସେ ପଞ୍ଚବଟୀର ଛାୟାରେ ଆସନ ବିସ୍ତୀର୍ଣ୍ଣ କରି ସେଠାରେ କିଛି କାଳ ଅବସ୍ଥାନ କରିବାକୁ ଲାଗିଲେ। ପ୍ରେମିକ ଗୋବିନ୍ଦଙ୍କୁ ଦେଖିବା ମାତ୍ରେ ଠାକୁର ତାଙ୍କ ପ୍ରତି ଆକୃଷ୍ଟ ହୋଇ ପଡ଼ିଲେ ଏବଂ ଖୁବ୍ ଶୀଘ୍ର ତାଙ୍କଠାରୁ ଦୀକ୍ଷା ଗ୍ରହଣ କରି